ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କ'ଣ କରୁଛନ୍ତି? ଆଜି ସଣ୍ଡେ। ଆଜି ସକାଳୁ ସକାଳୁ ବାପୁନୁ ତ ସଣ୍ଡେରେ କ'ଣ କରିଛୁ ଆଉ କେତେବେଳେ ଶୋଇକି ଉଠିଛୁ, ସବୁ ଆଜି କହିବ। ଆଜି ବହୁତ ଶୋଇଛୁ ନା ନାଇଁ? ହଁ, ବହୁତ ଶୋଇଛି। 9ଟାରେ ଉଠିଲି ନା। କେତେବେଳେ ଉଠିଲୁ କହ? 7ଟାରେ? 7ଟାରେ ଉଠିଲି। ଫେରେ ବସ୍ କରିକି ପାଠ ପଢ଼ିଲି। ପାଠ ଆଜି କ'ଣ? ଆଜି କ'ଣ ପାଠ ପଢ଼ିଛୁ? ଓଡ଼ିଆ ପଢ଼ିଛି, ଓଡ଼ିଆ, ହିନ୍ଦୀ ପଢ଼ିଛି। ଓଡ଼ିଆ, ହିନ୍ଦୀ। ଓଡ଼ିଆରେ ଆଜି ଓଡ଼ିଆରେ କେଉଁ ଟପିକ୍ ପଢ଼ିଛୁ କହ? ଜାତୀୟ ପଶୁ। ତାହେଲେ ଜାତୀୟ ପଶୁ ବିଷୟରେ ପଢ଼ିଛୁ ଆଜି। ତାହେଲେ ଆମ ଜାତୀୟ ପଶୁ କିଏ? ବାଘ। ଭେରି ଗୁଡ୍। ତ ଜାତୀୟ ପଶୁ ବିଷୟରେ ତୁ ପଢ଼ିଦେଲୁ। ଆଉ ସେଥିରେ କେତେଟା କୋଶ୍ଚିନ୍ ଥିଲା? ହଁ। ଯେଉଁ କୋଶ୍ଚିନ୍ ମୁଁ ତୋତେ ପଚାରିବି, ତାର ତୁ ଆନ୍ସର୍ ଦେବୁ। ସେଥିରେ ଥିଲା ଆମର ଜାତୀୟ ପକ୍ଷୀ। ଆମ ଜାତୀୟ ପକ୍ଷୀ କିଏ କହ? ଭେରି ଗୁଡ୍। ଆଉ ଜାତୀୟ ଫୁଲ? ପଦ୍ମ। ଆଉ ଜାତୀୟ ଫଳ? ଆମ୍ବ। ଆଉ କ'ଣ ଥିଲା ସେଥିରେ? ହଁ, ଜାତୀୟ ସଙ୍ଗୀତ? ଜନଗଣ ମନ ଅଧିନାୟକ। ଭେରି ଗୁଡ୍। ଆଉ ତ ଆଉ କ'ଣ ଥିଲା? ଆଉ ସେଥିରେ ତ ସେ କୋଶ୍ଚିନ୍ ଯେଉଁ ନଥିଲା ଆମର। ତାହେଲେ ଜାତୀୟ ଖେଳ କିଏ ଆମର କହ? ହକି। ଭେରି ଗୁଡ୍। ଆମ ଜାତୀୟ ପିତା? ଜାତୀୟ ପିତା? खत्म। ଫାଦର ଅଫ୍ ନେସନ୍ ବା କହୁନୁ। ମହାତ୍ମା ଗାନ୍ଧୀ। ପିଲାଟା ଆଉ ଓଡ଼ିଆ ବୁଝିପାରୁନି, ଖାଲି ଇଂଲିଶ ଯେମିତି ପୁରା ପିଇ ଯାଇଛୁ। ଫାଦର ଅଫ୍ ନେସନ୍ କହୁଛୁ, ଜାତୀୟ ପିତା ଜାଣିନୁ, ମହାତ୍ମା ଗାନ୍ଧୀ। ଆଚ୍ଛା, ଆଉ ଆମର ଅଗଷ୍ଟ ମାସ ଏଇଟା ଚାଲିଛି। ଆମର କେଉଁ କେଉଁ ଅଗଷ୍ଟରେ ଆମର ଗୋଟିଏ ନ୍ୟାସନାଲ୍ ଫେଷ୍ଟିଭାଲ୍ ନା ନାଇଁ? ସେଟା ନ୍ୟାସନାଲ୍ ଫେଷ୍ଟିଭାଲ୍ କ'ଣ କଲୁ? ସେଇଟା ଆମେ କାହାକୁ ସେଲିବ୍ରେଟ୍ କରୁ ନ୍ୟାସନାଲ୍ ଫେଷ୍ଟିଭାଲ୍? ନ୍ୟାସନାଲ୍ ଫେଷ୍ଟିଭାଲ୍ କ'ଣ? ଅଗଷ୍ଟ ଅଛି ଟି, କ'ଣ ଅଛି? Independence day. Very good. ସେଇଟା କେବେ ଆମେ ପାଳନ କରୁ? 15 ଅଗଷ୍ଟ। ଆଚ୍ଛା, ତୁ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ କ'ଣ କରୁ? ଆମେ କ'ଣ କରୁ? ତମେ ଯାଇକି ନାଇଁ, ତମେ ସ୍କୁଲ ଯାଅ? ହଁ। ହଁ, ସ୍କୁଲରେ ଯାଇକି କ'ଣ କର? ତୁ ତମ ସ୍କୁଲ ଯାଅ, ମୁଁ ତମ ସ୍କୁଲ ଯାଏ। ତମ ସ୍କୁଲରେ ଯାଇକି ତମେ କ'ଣ କର? ଆମେ ସ୍କୁଲରେ ଯାଇକି ସ୍ପିଚ୍ ଦଉ। ଫାଷ୍ଟ କ'ଣ ସ୍ପିଚ୍ ଦିଅ? ଫାଷ୍ଟ ଯାଇ କ'ଣ କର? ଭାତ ଯାଇକି ଖାଉ। କ'ଣ? ଭାତ ଯାଇକି ଆମର ଫ୍ଲାଗ ହୋଷ୍ଟିଂ ହୁଏ। ହଁ। ଆଉ କ'ଣ? ସେକେଣ୍ଡରେ ଆମର ସ୍ପିଚ୍ କୁହାଯାଏ। ଥାର୍ଡ଼ରେ ଆସୁ। ହଁ, ସ୍ପିଚ୍ କୁହାଯିବ। ସେଇଠୁ ଆମର ଜାତୀୟ ସଙ୍ଗୀତ ବୋଲା ହୁଏନି? ହଁ, ଜନଗଣ ଜାତୀୟ ବୋଲା ହୁଏ ତମର। ସଙ୍ଗୀତ ପରେଡ୍ ବୋଲା ହୁଏ। ହୁଏ, ହଁ। ଆଉ ସ୍କାଉଟ୍ ମାନେ ଲେଟର କୁହନ୍ତି। ତାପରେ ଯେତେବେଳେ ସ୍ପିଚ୍ ଦିଅନ୍ତି, ତାପରେ ଘରକୁ କ'ଣ ମିଠା ବୁନ୍ଦି, ସେଉ ବୁନ୍ଦି ଖାଇକି ଘରକୁ ଫେର ନାଇଁ? ତାହେଲେ ସକାଳୁ ଆଉ କ'ଣ ହିନ୍ଦୀରେ କ'ଣ ପଢ଼ିଛୁ କହ? गुड़िया की लाल। ଗୁଡ଼ିଏ କି ଲାଲ, ସେ କାହା ବିଷୟରେ ପଢ଼ିଥିଲୁ? ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ପଢ଼ି ଦେଇଛୁ ସବୁ। Very good. Lal Bahadur ଶାସ୍ତ୍ରୀଙ୍କର ଆମ ଜନ୍ମ କୋଉଠି ହେଇଥିଲା? उत्तर प्रदेश के मुगल सराय। ତୁ ବା ସବୁ ବାପୁନୁ ଜାଣିଛି। ସେଠୁ କହ, ବହୁତ ପାଠ ପଢ଼ି ଦେଇଛି। ହଁ। ଆଉ ମାଡ଼ ବି ମାମାଠୁ ବହୁତ ଖାଇଛୁ। ମାଡ଼ ଖାଇଛି, କାନ୍ଦିଛି। କାନ୍ଦିଛୁ? ମାମା ମତେ ପାଟି କରୁଥିଲେ। ମାମା ପାଟି କଲେ କାହିଁ କଲେ? କାହିଁକି ନା ମୁଁ ପାଠ ପଢୁନଥିଲି, ରେଜଲ୍ଟ ଖରାପ କରୁଥିଲି ବୋଲି ମୁଁ ମାଡ଼ ଖାଇଲି। ମାଡ଼ ଖାଇଛୁ। ଏଥର ପ୍ରମିସ୍ କର, ପାଠ ଭଲ ପଢ଼ିବୁ। ଏଥର ପ୍ରମିସ୍ କର ଯେ ମୁଁ ପାଠ ପଢିବି। ପାଠ ପଢ଼ିବୁ, ଭଲ ମଣିଷ ହବୁ। ଭଲ ମଣିଷ ହେଇକି ବଡ଼ ଚାକିରି କରିବି। ଚାକିରି କଲେ କ'ଣ କରିବୁ? ରୋଜଗାର କରିବି, ପଇସା ଆସିବ। ସବୁବେଳେ ମନେ ରଖିଥା, ଜୀବନରେ ରୋଜଗାର ତ ସମସ୍ତେ ମୁଁ କରୁଛନ୍ତି। ଟିଭିରେ ଦେଖିଛି ଯେ ମଣିରତ୍ନ ମୁଁ ପିନ୍ଧିଦେଲେ କାମ ପାଇଲା, ପଇସା ଆସିବ, ଗାଡ଼ି। ମଣିରତ୍ନ କିଣିଦେଲେ ପଇସା ଆସିଯିବ, ଆଉ କିଛି ନାହିଁ? ଆରେ, ମଣିରତ୍ନ ଯାହା ପଇସା ଦେବ, ସେଇ ମଣିରତ୍ନ ହିଁ ଦେବ। ପାଠ ପଢ଼ିବ, ଭଲ ମଣିଷ ହବ ନା ନାଇଁ? 3000 ଟଙ୍କା ମଣିରତ୍ନ। ଗୋଟେ 3000 ଟଙ୍କା ତ କୋଉ ଟିଭି ଦେଖିଲୁ? କୋଉ ଚ୍ୟାନେଲ କୋଉ? 95। ଦେଖିଦେଲୁ? ନାଇଁ, ସବୁବେଳେ ମନେ ରଖିଥା, ଜୀବନରେ ଯାହା ହୁଏ ନା, ଭଲ ମଣିଷ ହୁଅ, ଭଲ ପିଲାଟିଏ ଫାଷ୍ଟ ହବ। ଭଲ ପିଲା ହେଲେ ସମସ୍ତେ ଭଲ ପାଇବେ। ଆଉ ଯଦି ଖରାପ ପିଲା ହବ, ବ୍ୟାଡ୍ ବୟ ହବ, କେହି ଭଲ ପାଇବେ ନାହିଁ, କେହି ଭଲ ପାଇବେ ନା। ପାଠ ତ ନିଶ୍ଚିନ୍ତ ହବ। ପାଠ ପଢ଼ିଲେ ପାଠ ହବ। ଯଦି ପାଠ ପଢ଼ିବୁ ନାହିଁ, ସବୁ ବଦମାସି କରିବୁ, ପାଠ କିଛି ଶୁଣିବୁ ନାହିଁ, ମିସ୍ଙ୍କ କଥା କ୍ଲାସ୍ରେ ପଢ଼ଉଥିବେ ତୁ ଶୁଣିବୁ ନାହିଁ, ତାହେଲେ ପାଠ କେମିତି ହବ? ତୁ ମିସ୍ଙ୍କ କଥା ଶୁଣିବୁ, ମନ ଦେଇ ସବୁ ଶୁଣିକି ଆସିବୁ, ଏଠି ଯାହା ଡାଉଟ୍ ଥିବ କ୍ଲିୟର କରିବୁ, ତାପରେ ତୋର ପାଠ ହବ। ପାଠ ପଢ଼ିବୁ, ଭଲ ପିଲା ହବୁ, ସମସ୍ତଙ୍କ କଥା ମାନିବୁ, ତାହେଲେ ଯାଇ ଗୁଡ୍ ବୟ ହବୁ। ଆଉ ଗୁଡ୍ ମ୍ୟାନର୍ ସବୁ ରହିଲେ ସବୁବେଳେ ଜୀବନରେ ଗୋଟେ ଭଲ ମଣିଷ ହେଇପାରିବୁ। ବୁଝିପାରିଲୁ? ସବୁବେଳେ ସମସ୍ତଙ୍କ କଥା ଶୁଣ। ହଉ, ଆଜି ଆମ ମା ପୁଅଙ୍କ ଟିକେ ଦୁଃଖ ସୁଖର କଥା କେମିତି ଲାଗିଲା, ଆପଣମାନେ କମେଣ୍ଟ ଦେବେ। ରହୁଛୁ। ଜୟ ଜଗନ୍ନାଥ। ଆପଣ କହିବେ। ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ଦେଖା ହବ। ରହୁଛୁ, ବାଏ ବାଏ ବାଏ। ବାଏ।